ବିଜେଡିରେ ଛକାପଞ୍ଚା। ଟିକେଟ ପାଇଁ ଅନନ୍ତ ଜେନା ଓ ଅମରେଶ ଜେନାଙ୍କ ମଧ୍ୟରେ ଲଢ଼େଇ। ବନ୍ଧୁ ମିଳନ ନାଁରେ ଶକ୍ତି ପ୍ରଦର୍ଶନ କଲେ କର୍ପୋରେଟର ଅମରେଶ ଜେନା। ବୋର୍ଡିଂରେ ରହିଲା ସମସ୍ତଙ୍କ ଫଟୋ, କାହିଁକି ରହିଲେନି ଅନନ୍ତ ନାରାୟଣ? ପୂର୍ବରୁ ରଙ୍ଗ ମିସ୍ତ୍ରୀ କହି ଟାର୍ଗେଟ କରିଥିଲେ ଅମରେଶ। ଭୁବନେଶ୍ୱର ମଧ୍ୟ ବିଜେଡିରେ ପଦାରେ ପଡ଼ିଲା ଦଳୀୟ କନ୍ଦଳ। ବନ୍ଧୁ ମିଳନ ନାଁରେ ଶକ୍ତି ପ୍ରଦର୍ଶନ କଲେ କର୍ପୋରେଟର ଅମରେଶ ଜେନା। ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଯୁବକ, ମହିଳା, ବୟସ୍କ ଅନେକ କର୍ପୋରେଟର ଉପସ୍ଥିତ ରହିଥିଲେ। ଆଉ ସମସ୍ତେ ପରୋକ୍ଷରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଦେଇଥିଲେ ରଣହୁଙ୍କାର। ଗତ 25 ବର୍ଷ ଧରି ମୁଁ ଯେଉଁମାନଙ୍କ ସହ କାମ କରିଛି ସେମାନଙ୍କୁ ନେଇ ଏହି ବୈଠକ ହୋଇଛି, ଆଉ ଟିକେଟ କିଏ ପାଇବ ତାହା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଆଜି ଭୁବନେଶ୍ୱର ସମସ୍ତ ଯେଉଁ ମୋ ସହିତ ଯିଏ ପଚିଶ ବର୍ଷ ହେଲା ଥିଲେ ମୋ ସହିତ, ମୁଁ ଛାତ୍ର ରାଜନୀତିରୁ ମୋ ସହିତ ଡେ ଟୁ ଡେ ଯିଏ ରହିଛନ୍ତି, ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଛି ସମସ୍ତଙ୍କୁ ଏକାଠି କରିକି ପାଦେ ଆଗକୁ ବଢ଼ିବା ପାଇଁ ମୁଁ ଆଜି ଏହି ପ୍ରୋଗ୍ରାମ ହେଉଛି। ନଜର ପକାନ୍ତୁ ଅମରେଶଙ୍କ ବନ୍ଧୁ ମିଳନର ଏହି ପୋଷ୍ଟର ଓ ବ୍ୟାନର ଉପରେ, ଯେଉଁଥିରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଲୋକସଭା ଆଶାୟୀ ପ୍ରାର୍ଥିନୀ ଶ୍ରୀମୟୀ ମିଶ୍ରଙ୍କ ଫଟୋ। ହେଲେ ଏଥିରେ ନାହିଁ ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଫଟୋ। ଆଉ ମଞ୍ଚରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ବିଜେଡିର ବହୁ ବରିଷ୍ଠ ନେତା। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମଧ୍ୟ ନିର୍ବାଚନ ମଣ୍ଡଳୀ ଉପରେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦିଅନ୍ତୁ। ସେମାନେ ସମସ୍ତେ ଆଜି ଏଠି ଅଛନ୍ତି, ମୁଁ ଏଠି ଗୋଟିଏ କଥା, ଡେମୋକ୍ରାଟିକ ରାଇଟ, ଫଣ୍ଡାମେଣ୍ଟାଲ ରାଇଟ, ଆମେ କୋଉ ଲୋକକୁ, ନିର୍ଦ୍ଦିଷ୍ଟ ଲୋକକୁ ନିଶ୍ଚିତ ଭାବରେ ସପୋର୍ଟ କରିବୁ। ମଧ୍ୟ ନିର୍ବାଚନ ମଣ୍ଡଳୀ ବନ୍ଧୁ ସଭାପତିତ୍ୱ କରୁଛନ୍ତି ଆମର ବଡ ଭାଇ ପୂର୍ବତନ ମେୟର ଭୁବନେଶ୍ୱର ମିହିର ମହାନ୍ତି ମହୋଦୟ। କିନ୍ତୁ ଏଇଟା ଯେତେବେଳେ ଆମେ ନିର୍ବାଚନ ଆଗକୁ ଅଛି, ଏଠି କିଏ ପ୍ରତିନିଧି କରିବ ଓ ବିଭିନ୍ନ ସଂଗଠନକୁ ଯେତେବେଳେ ଆମେ ଏକାଠି କରିଛୁ, ତ ଆମେ ଗୋଟେ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନୁ। ତ ସେ ଯୋଗୁଁ ଆମେ ଆମର କେବଳ ମୁଖ୍ୟମନ୍ତ୍ରୀଙ୍କର, 5T ସଚିବଙ୍କର, ଆମର ଯିଏ MP ପ୍ରାର୍ଥୀ ଅଛି, ଆଗରୁ ଘୋଷଣା ହେଇଛି ତାଙ୍କର ଅଛି। ଶୁଣନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଲୋକ ତ ନିଶ୍ଚିନ୍ତ ଚାହିଁବେ ଯେ ସବୁବେଳେ ଗୋଟିଏ ବେଟର କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ ଗୋଟେ ଚାହିଁବେ। ନାଇଁ ଦେଖନ୍ତୁ, ମୁଁ ଲୋକମାନଙ୍କ ପାଇଁ ଆଜି ନୁହଁ, 25 ବର୍ଷ ହେଲା ଲୋକଙ୍କ ପାଖରେ ଅଛି। ସେଇଟା ଲୋକମାନେ କହିବେ ଯେ ଲୋକମାନଙ୍କର ସେବା କେମିତି ଦରକାର। ସେ କାରଣ ମୁଁ ଏଠି କୌଣସି ରାଜନୀତିର ଉଦ୍ଦେଶ୍ୟରେ ଡାକିନି, ମୁଁ ଭାଇଚାରା ସମ୍ପର୍କରେ ସମସ୍ତଙ୍କୁ ଡାକିଛି। କେବଳ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ନୁହେଁ, ଏକାମର ଓ ଉତ୍ତର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମାନ ଅବସ୍ଥା। ଟିକେଟ ପାଇଁ ବିଜେଡିରେ ଏବେ ଏକାଧିକ ଆଶାୟୀ, ବନ୍ଧୁ ମିଳନ ନାଁରେ ଏବେ ମେଳି କରୁଛନ୍ତି ନେତା। ଅଭିଯୋଗ ପହଞ୍ଚିଲାଣି ନବୀନ ନିବାସରେ, କେହି କାହାକୁ ଛାଡ଼ିବା ସ୍ଥିତିରେ ନାହାନ୍ତି, ଆଉ ଯାହାକୁ ନେଇ ଚିନ୍ତାରେ ହାଇକମାଣ୍ଡ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।